ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କ ପାଇଁ ନେଇକି ଆସିଛି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତିକା ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକିନା ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ସୁଭଦ୍ରା ଟଙ୍କା ନେଇ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ମିଳିବ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା। ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ କେନ୍ଦୁଝର ଗସ୍ତ ଅବସରରେ ସୁଭଦ୍ରା ଟଙ୍କା ପାଇନଥିବା ଆବେଦନକାରୀ କାଳୀ ପୂଜା ବେଳକୁ ଏହାର ପାଇବେ ବୋଲି କହିଥିଲେ। ପରବର୍ତ୍ତୀ ଖବର, ଅକ୍ଟୋବର 29 ତାରିଖରେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଏଥିରେ 70 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଧନ୍ୱନ୍ତରୀ ଦିବସ ତଥା ଜାତୀୟ ଆୟୁର୍ବେଦିକ ଦିବସରେ ଏହି ଯୋଜନା ରାଜ୍ୟରେ ଲାଗୁ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର ହେଉଛି, କେନ୍ଦ୍ର ସରକାରର ବଡ଼ ନିଷ୍ପତ୍ତି। ଆସନ୍ତା ବର୍ଷକୁ ଆରମ୍ଭ ହେବ ଜନଗଣନା। କେନ୍ଦ୍ର ସରକାର ପକ୍ଷରୁ ଜନଗଣନା ସମ୍ପର୍କର ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଆସନ୍ତା ବର୍ଷଠାରୁ ଦେଶର ଜନଗଣନା ଆରମ୍ଭ ହୋଇପାରେ ବୋଲି ସୂତ୍ରର ପ୍ରକାଶ ପାଇଛି। ଜନଗଣନା ଆସନ୍ତା ବର୍ଷ 2025-24 ପର୍ଯ୍ୟନ୍ତ ହେବ। କରୋନା ମହାମାରୀ ହେତୁ 2022ରେ ହେବାକୁ ଥିବା ଜନଗଣନା ସ୍ଥଗିତ ରଖିବାକୁ ପଡ଼ିଥିଲା। ସୂଚନା ଅନୁଯାୟୀ, ବର୍ତ୍ତମାନ ଜନଗଣନା ଚକ୍ର ମଧ୍ୟରେ ବଦଳିଯିବ। ପରବର୍ତ୍ତୀ ଖବର, ଦୀପାବଳି ପାଇଁ ଲାଗିଲା କଟକଣା। ନଭେମ୍ବର 9 ପର୍ଯ୍ୟନ୍ତ 16ଟି ରେଲୱେ ଷ୍ଟେସନରେ ମିଳିବନି ପ୍ଲାଟଫର୍ମ ଟିକେଟ୍। ଲାଗିଲା କଟକଣା। ନଭେମ୍ବର 9 ପର୍ଯ୍ୟନ୍ତ 16ଟି ରେଲୱେ ଷ୍ଟେସନରେ ମିଳିବନି ପ୍ଲାଟଫର୍ମ ଟିକେଟ୍। ଦୀପାବଳି ଅବସରରେ ଦେଶରେ ବିଭିନ୍ନ ରେଲୱେ ଷ୍ଟେସନମାନଙ୍କର ଯାତ୍ରୀଙ୍କର ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟି ରଖି କଟକଣା ଲାଗୁ କରାଯାଉଛି। ପାର୍ବଣ ଭିଡ଼ର ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରୀୟ ରେଲୱେ ଓ ପଶ୍ଚିମ ରେଲୱେ ପକ୍ଷରୁ ଏହି କଟକଣାକୁ ଲାଗୁ କରାଯାଇଛି।